ଅଚ୍ୟୁତାନନ୍ଦ ଗୋସ୍ୱାମୀ କିମ୍ବା ପଞ୍ଚସଖା ବା ଚଉଦ ଜଣ ମହାପୁରୁଷ ତାଙ୍କର ଭବିଷ୍ୟତ ଗ୍ରନ୍ଥରେ କେଉଁ ଜାଗାରେ ଯଦି 2024କୁ ମେନ୍ସନ୍ କରିଛନ୍ତି ଯେ ସମ୍ପୂର୍ଣ୍ଣ ସୌରାଷ୍ଟ୍ର ଧ୍ୱଂସ ପାଇବ, ତାହେଲେ ମୁଁ ସେଠି ତାଙ୍କ ଘରେ ଯାଇ ଚାକର ରହିକି ବାସନ ମାଜିବି। ମାଳିକା ସାଙ୍ଗରେ ଜୋଖି ଗୋଟିଏ ଭୟ ସୃଷ୍ଟି କରିବା ବର୍ତ୍ତମାନ ସମୟ, ବର୍ତ୍ତମାନ ଭାଣ୍ଡାମୀ ସାଧୁସନ୍ତମାନଙ୍କର ଲକ୍ଷଣ। ଯେତେବେଳେ ଶିବଙ୍କୁ ପଚାରିଲେ ପାର୍ବତୀ, ପ୍ରଭୁ ଏମିତି ଗୋଟିଏ ନାମ କୁହନ୍ତୁ ଯାହାର ପାଠ ମାତ୍ରକେ ମୁଁ ମୁକ୍ତି ପାଇବି। ବର୍ତ୍ତମାନ ଜଗନ୍ନାଥଙ୍କୁ ନେଇ ଯେଉଁ ବିଶୃତ ବିବାଦ ସୃଷ୍ଟି ହେଇଛି, ଚାଞ୍ଚଲ୍ୟ କରିଛି, ଯେଉଁ ରଥ ଚାଉଳ ଗୁଆ ମାଗି, ଜୟ ଗୁରୁଦେବ ଜୟ ପଞ୍ଚସଖା। ଇଏ ପୀଠ ମାଳିକା ବର୍ଣ୍ଣିତ ମହାଗୁପ୍ତ ପଦ୍ମକ୍ଷେତ୍ର ତାନେଶ୍ୱରୀ ବନ ଶଙ୍ଖତ୍ରାସ ଗ୍ରାମ ଏବଂ ପବିତ୍ର ଦେବୀ ନଦୀର ଉତ୍ତରଧାର ସିଢୁଆ ନଦୀ, ଗୁପ୍ତ ଗଙ୍ଗା ଏବଂ ମଧୁସାଗର ତଟରେ ଇଏ ପୀଠ ଅବସ୍ଥିତ। ଇଏ ପୀଠର ମାହାତ୍ମ୍ୟ ଆପା ବହୁ ଅନାଦି ଅନନ୍ତ କାଳରୁ ରହିଆସିଛି। ମୋ ଦେଖିବାରେ, ମୋ ପରିଚିତରେ ଇଏ ପୀଠର ପୁନରୁଦ୍ଧାରକ ମୋର ଜେଜେମା, ମୋ ଜେଜେବାପା ପଣ୍ଡିତ ସୁରେଶ ଚନ୍ଦ୍ର ନନ୍ଦ, ମୋ ଜେଜେମା ପ୍ରଭାତୀ ଭାରତୀ ଦେବୀ। ଇଏ ପୀଠ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା। ଯେତେବେଳେ ନନ୍ଦବଂଶର ପୂର୍ବସୂରୀମାନେ ସୁଦୂର ପୁରୀ ଦେବପୁରୀ ଶାସନରୁ ଶଙ୍ଖକ୍ଷେତ୍ରରୁ ଇଏ ଅବିଭକ୍ତ ଚନ୍ଦିମଣ୍ଡଳ ଶାରଳା ମଣ୍ଡଳର ମଧ୍ୟବର୍ତ୍ତୀ ଅଞ୍ଚଳ ନୀଳାଞ୍ଚଳ ମଣ୍ଡଳ ଇଏ ଶଙ୍ଖତ୍ରାସ ବିଦ୍ୟାନଗରୀକୁ ଉଠି ଆସିଥିଲେ। ତାଙ୍କ ପ୍ରତିପତ୍ତି ସମୟରେ ତାଙ୍କର ଇଷ୍ଟଦେବୀ ଜୟଦୁର୍ଗାଙ୍କୁ ରଖିକରି ସେ ପୂଜାପାଠ ସ୍ଥାପନା କରିଥିଲେ। ଇଏ ହେଉଛି ପାରମ୍ପରିକ ଦେବୀ ପୀଠ। ବହୁ ସାଧକ, ତାନ୍ତ୍ରିକ, ମାନ୍ତ୍ରିକ, ଯାନ୍ତ୍ରିକମାନେ ଏଠି ଆସି ଦେବୀଙ୍କୁ ପ୍ରସନ୍ନ କରି ବରଲାଭ କରିଛନ୍ତି। ଇଏ ସ୍ଥାନରେ ଯେତେବେଳେ ମହାପୁରୁଷମାନେ 1500 ମସିହାରେ ଯେତେବେଳେ ଆସିଲେ, ସେତେବେଳେ ପ୍ରଭୁ ଏଠି ଆସିକରି ବୈଷ୍ଣବ ଅସୁରୀକୁ ସ୍ଥାପନ କରିଥିଲେ। ଉତ୍କଳୀୟ ବୈଷ୍ଣବ ପଞ୍ଚସଖା ଅଚ୍ୟୁତ ଅନନ୍ତ ଯଶବନ୍ତ ବଳରାମ ଜଗନ୍ନାଥ ଇଏ ସ୍ଥାନକୁ ଆସିଥିଲେ ଏବଂ ସେମାନେ ତାଙ୍କର ପ୍ରତିପତ୍ତିକୁ ଏଠି ସ୍ଥାପନ କରି ଏଠି ଗାଦି ସ୍ଥାପନ କରିଥିଲେ। ମହାପୁରୁଷମାନେ ଏଠି ବିଭିନ୍ନ ଦେବାଦେବୀଙ୍କୁ ପୂଜା କରୁଥିଲେ, ଯାହାକି ବର୍ତ୍ତମାନ ସମୟରେ 2020 ମସିହାରୁ ଯେତେବେଳେ ଏଠି ଖୋଳା ଚାଲୁଛି, ଦେବାଦେବୀଙ୍କର ମୂର୍ତ୍ତି ମଧ୍ୟ ଏଠି ଉଦ୍ଧାର ହେଉଛି, ତାହା ଗୋଟିଏ କୌଣସି ଆଶ୍ଚର୍ଯ୍ୟ କଥା ନୁହଁ। ଏ ସ୍ଥାନରେ ମହାପୁରୁଷ ଚକଡ଼ାମଣ୍ଡାଳରେ ଲେଖିଛନ୍ତି, ସିଦ୍ଧଭୂମି ଅଛି ଶଙ୍ଖତ୍ରାସ ଠାରେ ଏକ ଦେବୀ ରହିଅଛି, କୋଠହାର ଠାରେ ଅବନା ମଶାଣୀ ଅପଡ଼ା ଭୂମିକୁ ବାଛି, ଓଲଟ କଦମ୍ବ ଲିମ୍ବ ବୃକ୍ଷ ଦେଖି ଗୁଜରି ରାହାସ ହେବ, ଓଲଟ ଓଙ୍କାର ମଧ୍ୟ ମନୋଭାବ ଅଚ୍ୟୁତ ବଚନ ଧ୍ରୁବ, ସିଦ୍ଧ ଗାଦି ଅଛି ଭଗବାନ ନାମ ଏକ ଭକ୍ତ ରହିଅଛି, ଅଚ୍ୟୁତ ବଚନ ଚ୍ୟୁତ ନ ହୋଇବ ଜାଣତୁ ବରଜ ବସିଛି। ତାକୁ ମଧ୍ୟ ଗୁପ୍ତ କଳ୍ପରେ ମହାପୁରୁଷ 14 ଅଧ୍ୟାୟରେ କହିଲେ, ଦେବୀ ନଦୀର ସେ ଧାରଟି ସିଡ଼ୁଆ ବୋଲି ନାମ, ତହିଁରୁ ଧାରେ କ ଫିଟିଛି ରହିଅଛି ପ୍ରମାଣ, ସେହିଠାରେ ଯୋଗ ଆସନ ମହିମା ଯେ ବିଖ୍ୟାତ, ସର୍ବସଖା ଘେନି ଜନମ ପ୍ରଭୁ ଶ୍ରୀ ଜଗନ୍ନାଥ, ସଂସାର ଉଚ୍ଛନ ହୋଇବ ପ୍ରାଣୀ ବହୁତ ନାଶ, ନୀଳାଲି ମନ୍ତେ ନାନାକାର ଭଣେ ଦିନ ଅଚ୍ୟୁତ। ମହାପୁରୁଷ ଏଠି ଗୁପ୍ତ ଆସନ କରି ଗାଦି ସ୍ଥାପନ କରିଛନ୍ତି, ପୂଜା ଚାଲିଛି ଏବଂ ଶହ ଶହ ସାଧୁସନ୍ଥମାନେ ଏଠି ଆସିଛନ୍ତି, ଆସୁଛନ୍ତି, ଆଗକୁ ମଧ୍ୟ ଆସିବେ। ଏଇ ଆଗାମୀ ନିକଟ 17-22 ତାରିଖ ପର୍ଯ୍ୟନ୍ତ ରାମଚରିତ ମାନସ ନବାର୍ଣ୍ଣ ପାରାୟଣ ଏବଂ ଅଖଣ୍ଡ ଧୂନି ଜାଗରଣ ମଧ୍ୟ ହେବ। ତାନେଶ୍ୱରୀ ବନ ମହିମା ଅପାର, ଜହିଁ ହାତ ଦେବ ତହିଁ ଗୁପ୍ତ ଗ୍ରନ୍ଥମାନ ବାହାର ହୋଇବ, ନେତ୍ରରେ ଦେଖିବୁ ତୁହି, ଜହିଁ ପରେ ରାମ ତହିଁ ଅଷ୍ଟନିଧି, ପଶ୍ଚିମେ ପଦ୍ମ ପୋଖରୀ, ଶୂନ୍ୟରୁ ଶବଦ ଲୀଳାରେ ଅନନ୍ତ, ବିଜେ କରିବେ ଶ୍ରୀହରି, ହରିଙ୍କର କ୍ଷେତ୍ର ଇଏ। ଏଠାରେ ବହୁତ ଗୋପାର ଗୁପ୍ତ ଲୀଳା ଚାଲିଛି। 2024 ମସିହା ଯେତେବେଳେ 24 ମସିହା ଉତ୍କଳ ଦେଶ ଯେ ହୋଇବଟି ଗୋଳକୁଣ୍ଡା, ହାତେ ଧରି ଖଣ୍ଡା ମଦନ ଭୂଷୁଣ୍ଡା, ମାତିଯିବେ ବଣ୍ଡା ବଣ୍ଡା। ବର୍ତ୍ତମାନ ଜଗନ୍ନାଥଙ୍କୁ ନେଇ ଯେଉଁ ବିଶୃତ ବିବାଦ ସୃଷ୍ଟି ହେଇଛି, ଚାଞ୍ଚଲ୍ୟ କରିଛି, ଯେଉଁ ରଥ
ଚାଉଳ ଗୁଆ ମାଗିବା ବର୍ତ୍ତମାନ ତାହା ଗୋଟେ ବିଭ୍ରାଟକର ମତ ନେଇକରି ଏହା ଓଡ଼ିଶାରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିବ ଏବଂ ଯାହାଦ୍ୱାରା ଓଡ଼ିଶାର ରାଜନୈତିକ ସ୍ତର ଦୋହଲିଯିବ। ଏହା ହେଉଛି ଆଗାମୀ ଭବିଷ୍ୟତବାଣୀ ଏବଂ ବିଶ୍ୱବିଖ୍ୟାତ ରାମ ମନ୍ଦିର ଯାହା ପ୍ରତିଷ୍ଠା ଆଗାମୀ 22 ତାରିଖରେ ଅନୁଷ୍ଠିତ ହେବ। ଯେତେବେଳେ ଶିବଙ୍କୁ ପଚାରିଲେ ପାର୍ବତୀ ପ୍ରଭୁ ଏମିତି ଗୋଟିଏ ନାମ କୁହନ୍ତୁ ଯାହାର ପାଠ ମାତ୍ରକେ ମୁଁ ମୁକ୍ତି ପାଇବି, ସେ କହିଲେ ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ର ଗୁଣ ସ୍ତତୁଲ୍ୟ ରାମ ନାମ ବରାନନ ହେ ବରାନନେ। ରାମ ନାମର ତାତ୍ପର୍ଯ୍ୟ ଏବଂ ମହାତ୍ମ୍ୟ ଯୁଗେ ଯୁଗେ ରହିଆସିଛି। ରାମର ଅର୍ଥ ରାମର ତାତ୍ପର୍ଯ୍ୟ ମନରୁ ଯାହା କୁଣ୍ଠା ଦୂର କରିଦିଏ ସେଇ ରାମଚନ୍ଦ୍ର ଆଗାମୀ ଦିନକୁ ଆସୁଛନ୍ତି। ଯେଉଁ ରାଘବେନ୍ଦ୍ର ସରକାର ରସରାସ ରସିକେନ୍ଦ୍ର ମୌଳି ଅଯୋଧ୍ୟା କୁଳମଣ୍ଡନ ଯେଉଁ ରାଘବେନ୍ଦ୍ର ସରକାର ଆସୁଛନ୍ତି ତାହା ରାମ ରାଜ୍ୟର ପ୍ରତିଷ୍ଠା ହେବ ଏବଂ ଶହ ଶହ ବର୍ଷର ସାଧୁସନ୍ଥମାନଙ୍କର ଆତ୍ମାହୁତି ରକ୍ତଦାନ ବଳିଦାନ ଏବଂ ଆମର ଧର୍ମଚକ୍ରବର୍ତ୍ତୀ ଧର୍ମ ସମ୍ରାଟ ଧର୍ମରକ୍ଷକ ପଦ୍ମବିଭୂଷଣ ଜଗଦ୍ଗୁରୁ ରାମାନନ୍ଦାଚାର୍ଯ୍ୟ ସ୍ୱାମୀ ରାମଭଦ୍ରାଚାର୍ଯ୍ୟଙ୍କର ବିଶାଳ ସ୍ୱପ୍ନ ଏବଂ ଆମର ଭାରତର ଯିଏ ଯୋଗାଧିପତି ଯିଏ ରହିଛନ୍ତି ବର୍ତ୍ତମାନ ବିଖ୍ୟାତ ଭାବରେ ଯିଏ ପ୍ରଧାନମନ୍ତ୍ରୀ ଯିଏ ଓଡ଼ିଶାର ଏବଂ ଭାରତର ସ୍ଥିତିକୁ ଯିଏ ବଦଳାଇଛନ୍ତି ଜଣେ ଧାର୍ମିକ ବ୍ୟକ୍ତି ତାଙ୍କର ଆନୁକୂଲ୍ୟରେ ଏଇ ଯେଉଁ ମହାସମାରୋହ ତାହା ରାମ ରାଜ୍ୟ ଆଗତ ପ୍ରାୟ। ଏଇଟା ଆପଣ ଭାବିବେନି ଯେ ମୁଁ କୌଣସି ରାଜନୈତିକ ଦଳର ନାମ ନେଇ କୌଣସି ଚାଟୁକାରିତା ସୃଷ୍ଟି କରୁଛି। ମୋର ବର୍ତ୍ତମାନ ପର୍ଯ୍ୟନ୍ତ ଭୋଟର ଆଇ କାର୍ଡ଼ ମୁଁ କରିନାହିଁ କି ଆଗକୁ କରିବି ନାହିଁ, ଆ ସତ୍ୟ ଆପଣ ମୋ ପରିବାରରେ ମଧ୍ୟ ପଚାରିପାରିବେ। କିନ୍ତୁ ରାଜନୈତିକ ଦଳକୁ ଚାଟୁକାରିତା ଦେବାର ଆମର କୌଣସି ପ୍ରକାର ଲକ୍ଷ୍ୟ ନୁହଁ। ଯାହା ସତ୍ୟ ମୋତେ ଯେତେବେଳେ କୁହନ୍ତି ଆପଣ କାହିଁ ରାଜନୈତିକ ସ୍ଥଳ ଗୋଟେ ଗୋଟେ ଦଳର ନାମ ନେଉଛନ୍ତି, ମୁଁ କହିଲି ଦେଖ ଭୀଷ୍ମ ପିତାମହ ହୋଇ ମଧ୍ୟ ଧର୍ମକୁ ଜାଣି ମଧ୍ୟ ସିଏ ଯେତେବେଳେ କୁରୁବଂଶର ଅନ୍ନ ଖାଉଥିଲେ ସେତେବେଳେ ନାମ ଗାଉଥିଲେ। ବାଲ୍ମୀକି ଧର୍ମାଚାର୍ଯ୍ୟ ହୋଇ ମଧ୍ୟ ସେ ରାମଙ୍କର ସପୋର୍ଟ ନେଇଥିଲେ, ରାମ ଦଳର ସପୋର୍ଟ ନେଇଥିଲେ। ତେଣୁ କରିକିରି ଏହା କୌଣସି ଚାଟୁକାରିତା ନୁହଁ, ଧର୍ମା ଧର୍ମେଇ ହିରି ମନୁଷ୍ୟଣାନନ୍ଦ ମନୁଶ୍ରୁତିରେ କୁହାଯାଇ ଧର୍ମାର ଧର୍ମ ରକ୍ଷତି ରକ୍ଷିତ। ସଂସାରରେ ଧର୍ମ ରକ୍ଷା ପାଇ ଆଗାମୀ ଦିନକୁ ଅନନ୍ତ ଦଳର ମାହାତ୍ମ୍ୟ ପ୍ରକାଶିତ ହେବ, ପ୍ରଭୁଙ୍କର ମହିମା ପ୍ରକାଶ ହେବ, ତାରେଶ୍ୱରୀ ବନର ଲୀଳା ଉଦୟ ହେବ, ଧର୍ମ ସତ୍ୟ ଧର୍ମ ସ୍ଥାପନ ହେବ। ସତ୍ୟାନନ୍ଦ ତାଙ୍କ ମାଳିକାରେ ଆମର ଯେଉଁ ଶ୍ରୀରାମଙ୍କର ହେଉଛି ଅଯୋଧ୍ୟାର ରାମ ମନ୍ଦିର ତା ବିଷୟରେ କିଛି ବର୍ଣ୍ଣନା କରିଛନ୍ତି ମାଳିକାରେ, ସେମିତି କିଛି ପୂର୍ବ ମାଳିକା ଗୋଟିଏ କୁଣ୍ଠିତ ପଦାର୍ଥ ନୁହଁ, ମାଳିକା ଅନ୍ତରର କାଳିମାକୁ ବିନାଶ କରିଥାଏ। ଆଗତ ଭବିଷ୍ୟତ ଗ୍ରନ୍ଥମାନଙ୍କରେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟମାନ ଲେଖା ହେଇଛି। କୌଣସି ସାମ୍ବିଧାନିକ ସୌରାଷ୍ଟ୍ରିକ ସାମାଜିକ ସୌବାଧିକ ସୌପାରିବାରିକ ବିଷୟବସ୍ତୁକୁ ନେଇ ମାଳିକା ସାଙ୍ଗରେ ଜୋଖି ଗୋଟିଏ ଭୟ ସୃଷ୍ଟି କରିବା ବର୍ତ୍ତମାନ ସମୟ ବର୍ତ୍ତମାନ ଭାଣ୍ଡାମୀ ସାଧୁସନ୍ଥମାନଙ୍କର ଲକ୍ଷଣ। କିନ୍ତୁ ମାଳିକାରେ ରାମରାଜ୍ୟର କଥା ଲେଖାଯାଇଛି, ଗାନ୍ଧୀ ଯେଉଁ ରାମରାଜ୍ୟର ସ୍ୱପ୍ନ ଦେଖିଥିଲେ ସେ ରାମରାଜ୍ୟ ଆଗକୁ ଫେରିବାକୁ ଯାଉଛି। ଯେଉଁ ରାମରାଜ୍ୟର ପ୍ରଭାବରେ ବର୍ତ୍ତମାନ ସନାତନ ଧର୍ମର ମୂଳ ଭିତ୍ତି ସ୍ଥାପନ ହେବ। କିଛି ମାଳିକା ଯେଉଁମାନେ ଭବିଷ୍ୟତବାଣୀ କରୁଛନ୍ତି ସେମାନଙ୍କର କହିବା ଅନୁସାରେ 2024ରେ ପୃଥିବୀରେ ପ୍ରଳୟ ହେବ ଏବଂ ସବୁ ଜୀବଜଗତ ଧ୍ୱଂସ ପାଇଯିବ, ଏହା କ'ଣ ସତ୍ୟ? ଯେଉଁ ଭବିଷ୍ୟତ ବକ୍ତାମାନେ କଥା କହୁଛନ୍ତି ସେମାନଙ୍କୁ ମୁଁ ବର୍ତ୍ତମାନ ଖୁଲମଖୁଲା ଚ୍ୟାଲେଞ୍ଜ କରୁଛି, ସେମାନେ ଆସିକରି ମୋ ସାଙ୍ଗେ ଡାଇରେକ୍ଟ ଭାବରେ ଏକ ଯୁକ୍ତି କରନ୍ତୁ, ଅଚ୍ୟୁତାନନ୍ଦ ଗୋସ୍ୱାମୀ କିମ୍ବା ପଞ୍ଚସଖା ବା 14 ଜଣ ମହାପୁରୁଷ ତାଙ୍କର ଭବିଷ୍ୟତ ଗ୍ରନ୍ଥରେ କେଉଁ ଜାଗାରେ ଯଦି 2024କୁ ମେନ୍ସନ୍ କରିଛନ୍ତି ଯେ ସମ୍ପୂର୍ଣ୍ଣ ସୌରାଷ୍ଟ୍ର ଧ୍ୱଂସ ପାଇବ, ତାହେଲେ ମୁଁ ସେଠି ତାଙ୍କ ଘରେ ଯାଇ ଚାକର ରହିକି ବାସନ ମାଜିବି। କିଛି ମାଳିକା ବିଶାରଦ ଯେଉଁମାନେ ଅଛନ୍ତି ସେମାନେ ତାରିଖ ମଧ୍ୟ ବର୍ଣ୍ଣନା କରୁଛନ୍ତି ଯେ ପୁରୀରେ ଯେଉଁ ଶ୍ରୀମନ୍ଦିର ଅଛି ତାହା ସମୁଦ୍ରରେ ଲୀନ ହୋଇଯିବ, ଏଭଳି କିଛି ଭୟର ଆପଣ ଇଏ ତାକୁ ଫୋନ୍ରେ କାଟିଦେବେ କି ରଖିବେ ମୁଁ ଜାଣିନି। 2012 ମସିହାରୁ ଯେତେ ଯେତେ ଭବିଷ୍ୟତବାଣୀ ବରକ୍ଷିତ ଭଞ୍ଜଙ୍କଠାରୁ ଆରମ୍ଭ କରି ଯେତେ ଯେତେ ମାନ ବହି ସବୁ ଲେଖିଛନ୍ତି, ଆପଣ କାଟିବେ କି ଯୋଡ଼ିବେ ମୁଁ ସେଟା ବିଚାର କରିପାରେନି, ତେଣୁ କରିକି ଆପଣ କାଟିଦେଲେ ଭଲ, କିନ୍ତୁ ମୁଁ ମୁହଁରେ କହିବା ଲୋକ, କିନ୍ତୁ ସେମାନଙ୍କର ଭବିଷ୍ୟତବାଣୀ ବହୁତ ଫେଲ୍ ହେଇଯାଇଛି। ମୁଁ ମୁହଁରେ କହିବା ଲୋକ, ଗୌରାଙ୍ଗ ଅଧିକାରୀଙ୍କଠୁ ଆତ୍ମକରି ଅର୍କିତ ଭଞ୍ଜଙ୍କର 14 ଖଣ୍ଡ ବହି ମୋ ପାଖେ ଅଛି, କେଉଁଥିରେ ଗୋଟିଏ ସ୍ପଷ୍ଟ କଥା 2012ରେ କଳିଯୁଗ ଧ୍ୱଂସ ଫିଲ୍ମ କରିଦେଲେ 2022 ବାଜେ ଖେଳିବ ମିନ। ଆପଣ ଭକ୍ତମାନଙ୍କୁ କ'ଣ ବାର୍ତ୍ତା ଦେବେ? ଭକ୍ତମାନଙ୍କୁ ବାର୍ତ୍ତା ନାମକୁ କରିଥା ସାର ସମ୍ପଦ, ନାମରେ ଥିଲେ ନ ଲାଗେ ବିପଦ, ନାମକୁ କରିଥା ସକଳ ଗତି, ଏହାକୁ ବଣିଲେ ଦିନ ଅଛୁତି,
ସତର ସଙ୍ଗେ ତପ ଗଲା ଶୌଚ ତ୍ରେତୟ ଆସିଲା ଦ୍ୱାପର ଗଲା ଭାବ ସଙ୍ଗେ ସତ୍ୟ ନାମ ରହିଛି କଳିଯୁଗେ ନାମ ବ୍ରହ୍ମକୁ ଯିଏ ଭଜନ କରୁଥିବ ତାର କୌଣସି କଳି ବାଧା ଲାଗିବନି ବୁଲିବ ଏବଂ ଭୈରବୀ ଡାକ ଦେବ ଏହା କେବେ ହବ ଭୈରବୀ ରଡ଼ି ଦବଲ ବହୁଳ ଜାଳ ଅଳପତି ନଗର ବର୍ତ୍ତମାନ ଗ୍ରାମେ ଗ୍ରାମେ ଭୈରବୀ ରଡ଼ି ସାଇରନ୍ ଦେଉନାହିଁ କି ଆମ୍ବୁଲାନ୍ସ ସାଇରନ୍ ଦେଉନି ବାର ହାତ କଟା ବାର ବାରୁଣୀରେ ଜ୍ଞାନ ଖଡ଼ଗରେ ସମସ୍ତେ କଟା ହେବେ ତାହେଲେ ଏଇ ଯେଉଁ ଭୟର ବାତାବରଣ ଭକ୍ତମାନଙ୍କ ପାଖରେ ରଖାଯାଉଛି ଏଭଳି ନ ହେବା ପାଇଁ ଆପଣ କ'ଣ ବାର୍ତ୍ତା ଦେବେ ଏଭଳି ନ ହେବା ପାଇଁ ଗୋଟିଏ ମାତ୍ର ବାର୍ତ୍ତା ସମସ୍ତେ ପିତାମାତାଙ୍କୁ ସେବା କରନ୍ତୁ ପରିବାରର ସପକ୍ଷିତ ହୁଅନ୍ତୁ ଧର୍ମକୁ ରକ୍ଷା କରନ୍ତୁ ସନାତନ ଧର୍ମକୁ ଧାରଣ କରନ୍ତୁ ଗୁରୁ ଗ୍ରହଣ କରନ୍ତୁ ଯବନତାକୁ ତ୍ୟାଗ କରି ଲୁଙ୍ଗି ଛାଡ଼ନ୍ତୁ କଣ୍ଠି ପିନ୍ଧନ୍ତୁ ଅସଭ୍ୟତାର ପରିଚୟକୁ ତ୍ୟାଗ କରନ୍ତୁ ମଦମାଶ୍ଚାଦି ଗୃତରେ ସବୁ ଲୀନ ହୁଅନ୍ତୁ ନାହିଁ କଳିଯୁଗରେ ନାମକୁ ଭଜନ କରନ୍ତୁ ଭିକ ମୁଠେ ଦିଅନ୍ତୁନି ପଛେ ଥାଳ ଭାଙ୍ଗନ୍ତୁ ନାହିଁ ଜଗନ୍ନାଥଙ୍କୁ ଧରି ଆମେ ଯେଉଁ ଗାଁ ଗାଁରେ ଏବେ ବୁଲାଯାଉଛି ପରିକ୍ରମା ପ୍ରକଳ୍ପ ପାଇଁ ଯେଉଁ ଚାଉଳ ଏବଂ ପୁଷ ମାସରେ ଲକ୍ଷ୍ମୀ ଯାଇଛନ୍ତି ବାପ ଘରକୁ ଜଗନ୍ନାଥଙ୍କୁ ଧୂଳି ଦାଣ୍ଡରେ ଘୋଷାଡ଼ୁଛନ୍ତି ବର୍ତ୍ତମାନ ଆଗକୁ ମୁଁ କହିଦେଲି ଓଡ଼ିଶାର ରାଜନୈତିକ ସ୍ତର ବର୍ତ୍ତମାନ ଦୋହଲିବାକୁ ଯାଉଛି ଆଜ୍ଞା ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ ମୁଁ ଏବଂ ମୋ ଚ୍ୟାନେଲ ପରିବାର ତରଫରୁ ୟୁଟ୍ୟୁବରୁ ମୁଁ ଆପଣଙ୍କୁ ଧନ୍ୟବାଦ ଧନ୍ୟବାଦ ଆପଣମାନେ ଅନ୍ୟ ଆସିବେ ଏବଂ ତାରେଶ୍ୱରୀ ବନର ଆଉ ମହାମହାନ ଗୁପ୍ତ ଜିନିଷ ପୋଥିଗତ ଜିନିଷ ଏବଂ ପୋଥି ମଧ୍ୟ ଆଗାମୀ ଦିନକୁ ଦର୍ଶନ କରାଯିବ ଜୟ ଗୁରୁଦେବ ଜୟ ପଞ୍ଚସଖା ଭକ୍ତମାନଙ୍କର ଜଗତ ଭଗତର ମଙ୍ଗଳ ହଉ ଆନନ୍ଦ ଏକ ବାର।